ଚର୍ଚ୍ଚାରେ ଜଟଣୀ ବିଧାୟକ ସୁର ରାଉତରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତିଙ୍କ ଭିତରେ ଥିବା ସମ୍ପର୍କର ପୋଲ ଖୋଲିଲେ ସୁର। କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ପିସିସି ସଭାପତିଙ୍କ ମଧ୍ୟରେ ଭିତିରି ସମ୍ପର୍କ ଅଛି। ସବୁ କାରବାର ହେଉଛି, ଖାଲି ବାହାରେ ଲୋକ ଦେଖିବାକୁ ରାଜନୀତି ହେଉଛି। ସେଇ ସେଇ ଲୋକ ପତଳା କେବଳ ଚେଞ୍ଜ ହଉଥିବ, ଆଉ ଲୋଟ ଖାଲି ଦିଆ ନିଆ ହଉଥିବ। ହଁ, 100 ମାନେ ଆମେ 1000 ଧରି ବୁଲିବୁ, ଆଉ କଣ ଅଛି? ସଫା ସେ ବାଟ କିଳା ଖଞ୍ଜିଦେଲେ। 5 କହୁଥିଲୁ, ଆମେ 50 ଧରୁତି ବୁଲୁଥିଲୁ। ଏଇନା 100 ହେଇଗଲେ 1000 ଧରି ବୁଲିବୁ। କଣ 1000 ଲୋକ ବୁଲିଲା ବେଳକୁ କଣ କମ ହେଲାଣି? କମ ଖର୍ଚ୍ଚ ହବ? କେବଳ ଇଲେକ୍ସନକୁ ଆଖି ରଖେ। ରୋଗ ଫୋଗ ନାହିଁ। ରୋଗ ପରା ପୃଥିବୀର ନମ୍ବର 1। ସାର୍, ଏ ଯୋଉ ଲକଡାଉନ ସଟଡାଉନ ମୋଦି। ଲକଡାଉନ ଆଉ ସଟଡାଉନ କହିଲେ ଯେ ଅନୁମତି ନେଇ କରିବେ। ବର୍ତ୍ତମାନ ତ ରାଜ୍ୟର ଲକ୍ଷ୍ୟ ବଢିଲାଣି। ବର୍ତ୍ତମାନ ସ୍ଥିତି ମୁଁ ଲାଗି ସେଇ କଥା ପରା କହୁଛି ନବୀନ ବାବୁ, ଲକ୍ଷେ ବଢିଲାଣି। ଆମ ଭୁବନେଶ୍ୱର, ଖୋର୍ଦ୍ଧା ତମ ପାଇଁ ଜଳୁଛି, ତମେ ଦାୟୀ। ନା ଲକଡାଉନ ପ୍ରବାସୀ ଓଡିଆକୁ ନେଇ ଆଇଲ, ଭୁବନେଶ୍ୱରରେ ଛାଡିଦେଲ, ଜଟଣୀରେ ଛାଡିଦେଲ। ନା ଲକଡାଉନ ଏଇନା ଖୋର୍ଦ୍ଧା ଆମର ଟପ୍। ନା ଭାଇନା, ଯୋଉ ନିୟନ୍ତ୍ରଣଟା ଆଙ୍କ ହାତରେ ରହୁଥିଲା, ଇଚ୍ଛା ମୁତାବକ ଯୋଉଠି ବଢୁଥିଲା ଆମେ ଲକଡାଉନ କରୁଥିଲା, ଆଉ କରିପାରିବେନି ଅନୁମତି। କିଛି କିଛି ଆଙ୍କର ଆଉ ଦରକାର ନାହିଁ। ସେ ମୋଦି ସାଥିରେ କୁଣ୍ଡେଇକି ଅଛନ୍ତି। ସବୁ ମେଲା, କାଜିଠୁ ମେଲା, ସାଣ ମେଲା ଦେଖୁନ, ଆଉ କୋଉ ଛକରେ ପୁଲିସ ଅଛନ୍ତି? ପୁଲିସ ବାଲା ବଢିଆ କାମ କରିଛନ୍ତି 5 ବର୍ଷ। ମେଡିକାଲ ବାଲା ବଢିଆ କରିଛନ୍ତି, ତମ ମିଡିଆ ବଢିଆ କରିଛନ୍ତି। ଆଉ ୟା କାମକୁ ନୁହଁ କି ଦାମକୁ ନୁହଁ। ଆଉ ଏ ଯୋଉ ଜଳ ମାନେ ବଢି ହେଇଛି, ମନ୍ତ୍ରୀକି ଜଣା ନାହିଁ। କେହି ଜାଣିନାହାନ୍ତି ମନ୍ତ୍ରୀ କୋଉଠି ଘାଇ ହେଲାଣି ବି ଦେଖି ନାହାନ୍ତି। ରିଲିଫ ଫିଲିଫ କଥା କିଛି ନାହିଁ। ନବୀନ ବାବୁ ଆଉ 2 ଦିନ ଗଲେ ହେଲିକପ୍ଟରରେ ବୁଲି ଆସିବେ। ଗଲା କାମ କରିଥାମ। ଆଉ ସବୁ ଛକରେ ତ ତାଙ୍କ ମୁହଁ। ଆଉ ଏବେ କାହିଁ ସେ ମୁହଁଟା ଶୁଖିଲା ଦେଖାଗଲାଣି? ଆଗେ ଟିକେ ହସ ହସ ଥିଲା। ଏବେ ସବୁଦିନ ଯୋଉ ଟିଭିରେ ଆଉଛନ୍ତି, ଛକରେ ଫଟୋ ଦେଖୁଛୁ ଆମେ ଗାଡ଼ିରେ ଗଲାବେଳକୁ, କାହିଁ ମୁହଁଟା ଶୁଖିଗଲାଣି? ପଖାଳ ଖାଉଛନ୍ତି କୁଆଡେ? ପଖାଳ ତ ଖାଇଲେ ଗେଲା ଭଳିଆ। ଏଇ ସକାଳ ପଖାଳ ଖାଇଛୁ, ରେଡି ଏକଦମ। ପଖାଳ ସେ ଖାଆନ୍ତିନି। ମଝିରେ କହିଲେ ଆମେ ପଖାଳ ଏ ଖାଇବୁ। ମିଛରେ ଖାଲି ଭୋଟ ପାଇଁ ସବୁବେଳେ ତାଙ୍କର ଭୋଟକୁ ଆଖି ଆଗରେ ଆଗ ଦେଖନ୍ତି। ତାଙ୍କର ପରାମର୍ଶ, ଏଇ ପରାମର୍ଶ ଦାତା ଦିଅନ୍ତି। ସ୍ୱାଗତ ଜଣାଇ ତାଙ୍କର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। କୋଉଟା? ନିରଞ୍ଜନ ପଟ୍ଟନାୟକ ତାଙ୍କର ଗୋଟେ ପଦକ୍ଷେପକୁ ବିଦ୍ୟୁତ ଏ ତାଙ୍କର ତାଙ୍କର ଘନିଷ୍ଠ ସମ୍ପର୍କ, ତମେ କଣ ଜାଣିଛ ମ? ନିରଞ୍ଜନ ବାବୁ ଇଏ ନିରଞ୍ଜନ ବାବୁ ତାଙ୍କ ଘରେ ଶୁଅନ୍ତି, ସେ ବି ତାଙ୍କ ଘରେ ଶୁଅନ୍ତି। ତାଙ୍କର ଭିତିରି ସବୁ ଅଛି। ରାଜନୀତି ଅଲଗା, ଭିତିରି କାରବାର ଅଲଗା। ବିଳା ବିଳା। ମାନେ ନିରଞ୍ଜନ ବାବୁ ବି ତାଙ୍କ ସହିତ। ଆରେ ଏଥିରେ ପଚାରିଆ ଯେ 3 ଜଣଙ୍କ ପାଖେ ବିଳା। ନବୀନ ପାଖକୁ ପାଖେ ବିଳା ଏବଂ ନବୀନ ପାଖେ ବିଳା, ନିରଞ୍ଜନ ପାଖେ ବିଳା, ଧର୍ମେନ୍ଦ୍ର ପାଖେ ବିଳା। ଏ ଭରା। ଧନ୍ୟବାଦ। ଚାଲ ଆଗ ନଈ ବଢି ମୁକାବିଲା କରିବା।